ତାକୁ ଯେଉଁ 10,000 ଖର୍ଚ୍ଚ କରୁଛନ୍ତି ଏବେ ମାସକୁ ଆପଣ କେତେ କ'ଣ କ୍ଷୀରରୁ ଇନକମ୍ କରୁଛନ୍ତି? ଦର୍ଶକ ନମସ୍କାର, ମୁଁ ଆଲୋକ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଏବେ ଆମେ ଏକ ଅଭିଜ୍ଞ ଚାଷୀଙ୍କ ପାଖରେ ଆସିକି ପହଞ୍ଚିଛୁ, ଯିଏକି ସେ ଚାଷୀ 10 ବର୍ଷ ହେଲା ଏକ୍ସପିରିଏନ୍ସ ତାଙ୍କର ଅଛି ଏବଂ ଗୋପାଳନ କରୁଛନ୍ତି, କ୍ରସ୍ ବ୍ରିଡ୍ ଉପରେ ତାଙ୍କର ଗୋପାଳନ କରୁଛନ୍ତି। ଏବଂ ଗୋପାଳନ କିଭଳି କେଉଁ ଭାବରେ କରୁଛନ୍ତି ଏବଂ ତାଙ୍କର କ'ଣ ସବୁ ସମସ୍ୟା ଅଛି ଏବଂ କ'ଣ କ'ଣ ତାଙ୍କୁ ଖାଦ୍ୟ ସବୁ ରଖିଛନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ସେ ଚାଷୀଙ୍କ ସହ ଆଲୋଚନା କରିବା। ନମସ୍କାର, ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଆପଣଙ୍କ ପରିଚୟଟି ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ। ମୋ ନାଁ ଲଳିତ ମୋହନ ପାଣି, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଶାଙ୍ଗ ଗ୍ରାମରେ ମୋ ଘର। ତଥାପି ବଡ଼ମ୍ବାରୁ କେତେ କିଲୋମିଟର ତଥାପି ହେବ? ବଡ଼ମ୍ବାରୁ ପାଖାପାଖି 10 କିଲୋମିଟର ଖଣ୍ଡେ ହେବ। ଆପଣଙ୍କର ମାର୍କେଟ ହେଉଛି ବଡ଼ମ୍ବା, ବଡ଼ମ୍ବା ବ୍ଲକରୁ 10 କିଲୋମିଟର ଭଳିଆ ହେବ? ଆଜ୍ଞା। ତ ଲଳିତାବୁ ଏଇ ଯେଉଁ ଗୋପାଳନ କରିଛନ୍ତି ଆପଣ, ଯେ କି ଆପଣ କେତେଟିରୁ ଷ୍ଟାର୍ଟ କରିଥିଲେ? ମୁଁ ଫାର୍ଷ୍ଟ ଗୋଟେ ଛୋଟ ଛୁଆଟେ ରଖିଥିଲି, ଛୋଟ ଛୁଆଟାରୁ ଧୀରେ ଧୀରେ ତାକୁ ବଡ଼ କରି, ସେଇ ଗାଈଟା ମୋର ପ୍ରଥମ ଗୋଟେ ଥିଲା, ତାକୁ ଧୀରେ ଧୀରେ ବଡ଼ କରି ତା'ର ସବୁ ଏଇ ଛୁଆ ଗୁରା ସବୁ ଧୀରେ ଧୀରେ ସେ ବଢ଼େଇଛି। ଏଇ କେଉଁ ବ୍ରିଡ଼ ଫାର୍ଷ୍ଟ ରଖିଥିଲେ, ଅବିକା କେଉଁ ବ୍ରିଡ଼ ଆପଣଙ୍କର ଅଛି ସବୁ, କେଉଁ କେଉଁ? ମୋର ସବୁ ସିବି, ମାନେ କ୍ରସ୍ ବ୍ରିଡ଼ ଯେଉଁଟା କହନ୍ତି ସେଇଟା ମୁଁ ରଖିଛି ଆଉ, ସବୁ ସିବି ଆଉ। ଏ ଫାର୍ଷ୍ଟ କେଉଁଠୁ ଆଣିଥିଲେ ଆପଣ? ଫାର୍ଷ୍ଟ ମୁଁ ସାନବାରସିଂହରୁ ଆଣିଥିଲି ଆଉ। ସାନବାରସିଂହରୁ ଆଣିଥିଲେ, ଠିକ୍ ଅଛି। ଇଏ ହେଉଛି କ୍ରସ୍ ବ୍ରିଡ଼ ଉପରେ ଆପଣ କାମ ଷ୍ଟାର୍ଟ କରିଛନ୍ତି, ପ୍ଲସ୍ ଅବିକା କେତୋଟି ଗାଈ ହେଇଗଲାଣି? ଅବିକା ମୋର ଛୋଟ ବଡ଼ ହେଇକି 5ଟା ଅଛନ୍ତି ଆଉ। ତଥାପି ଏଇ ଯେଉଁ ଗାଈ ଆପଣ ରଖିଛନ୍ତି, 5ଟି ଗାଈ ରଖିଛନ୍ତି, ଇଏ ଆମର ଗୋଟେ ଗାଈ ପିଛା କେତେ ଲିଟର କ୍ଷୀର ଇଏ ଦେଇଦେଉଛି? ପାଖାପାଖି ମୋର ସେଇ ଗାଈଟା ସିଏ ଦେଉଛି ମିନିମମ୍ 18 ଲିଟର କ୍ଷୀର। ସେ ଦାନା ଖାଉଛି ମିନିମମ୍ 8 କେଜି ଖଣ୍ଡେ ଦାନା ଖାଉଛି ଡେଲି, ପର୍ ଡେ ଯେଉଁ 8 କେଜି ଦାନା ଖାଉଛି ସେଟା ଆମର ପ୍ରଗତି ଦାନା। ଆଜ୍ଞା। ଆଉ ଯଦି ଅଲଗା ଦାନା ଖାଇବ ଟିକେ ଅଧିକା ଖାଇବ, କିନ୍ତୁ ପ୍ରଗତି ଦାନାଟା ଗାଈମାନଙ୍କୁ ସୁଟ୍ କରୁଛି। ଆଉ ଯେଉଁ ଆପଣ ନେପିଅର ଘାସ ଏଇସବୁ ସବୁ ଦେଉଛନ୍ତି ନା ନାହିଁ, କେତେ କ'ଣ ଘାସ ଗୋଟେ ଗାଈ ପିଛା ଘାସ ଖାଉଛନ୍ତି? ଘାସ ଦିଆହେଉଛି, ଘାସ ମୁଁ ନିଜେ କରିଛି, 4-5 ଗୁଣ୍ଡ ଖଣ୍ଡେ କରିଛି ଘାସ। ତଥାପି ଗୋଟେ ଗାଈ କେତେ କିଲୋ ଭଳିଆ ଘାସ ଖାଇଦେଉଛି? ତଥାପି ସେ ଖାଉଛି 18-20 କେଜି ଭଳିଆ ଘାସ ଖାଉଛି ଗୋଟେ ଗାଈ ପିଛା। ଠିକ୍ ଅଛି। ଏଇ ଯେଉଁ ଘାସ ଆପଣ ଦେଉଛନ୍ତି ଟୋଟାଲ ଗୋଟିକି ଆଣିକି ଦେଉଛନ୍ତି ନା ତାକୁ ଚିପିଂ କରିକି ଦେଉଛନ୍ତି? ନାଇଁ, ତାକୁ ଚିପିଂ କରାହେଉଛି, କଟିଂ କରାହେଇକି ଦିଆହେଉଛି। ହେନ୍ଦି ବି ଦେଲେ ବି ଖାଉଛନ୍ତି, ହେନ୍ଦି ଦେଲେ ଟିକେ ନଷ୍ଟ କରୁଛନ୍ତି, କିନ୍ତୁ ଚିପିଂ କରିକି ଦେଲେ ସମ୍ପୂର୍ଣ୍ଣ ଖାଇଦେଉଛନ୍ତି। ମୋର ଗୋଟେ ଗାଈ ପିଛା କେତେ ଲିଟର କ୍ଷୀର ହେଇଯାଉଛି ଆପଣଙ୍କର? ଗୋଟେ ସବୁ ଗାଈର ତ ସେମ୍ ନୁହଁ, ସବୁ ପୁରା ଡିଫରେନ୍ସ ରହୁଛି। କେଉଁ ଗାଈ ସେଇଟା ଗୋଟେ 18 ଲିଟର କ୍ଷୀର ଦେଉଛି, ଇଏ 10 ଲିଟର କ୍ଷୀର ଦେଉଛି, ଇଏ ବାକି ଦେଇନି। ଏଇ ଆର ଟାଇମ୍ ହେଇଗଲାଣି, ଏ ଗର୍ଭ ଅଛି, ହେଇଗଲାଣି 8 ମାସ ଖଣ୍ଡେ ଗର୍ଭ ଅଛି, ଇଏ ତଥାପି ଏଇ 10-12 ଲିଟର କ୍ଷୀର ଦେବ, ସିଏ ବି ଗର୍ଭ ଅଛି। ତଥାପି ଏଇ ଯେଉଁ ଗାଈ ଆପଣ ରଖିଛନ୍ତି, କିଛି ଆପଣ ରୋଗ ସମସ୍ୟା କିଛି ଦେଖାଯାଉଛି କ୍ରସ୍ ବ୍ରିଡ଼୍ରେ, କିଛି ରୋଗ ସମସ୍ୟା ଦେଖାଯାଉଛି ନା ନାହିଁ? ରୋଗ ସମସ୍ୟା ତ ସେତେ ମୁଁ ଫିଲ୍ କରିନି, କେବଳ ଗୋଟିଏ ରୋଗ ଆମର ଇଆଡ଼େ ଚାଲିଥିଲା ଲମ୍ଫି, ଯେଉଁଟାକି ଫାର୍ଷ୍ଟ ଗୋଡ଼ରେ ଏଡ଼ି ଟିକିଏ ବାହାରିବ, ତା'ପରେ ସବୁଆଡ଼େ ଫୁଟୁଫୁଟିକି ସବୁଆଡ଼େ ବାହାରି ପଡ଼ିବ, ତେଣୁ ଗାଈ ଉପରେ ସେଗୁଡ଼ା ବହୁତ ବିପଦ। ତେଣୁ ତା ପୂର୍ବରୁ ମୁଁ ଆଗ ଟ୍ରିଟମେଣ୍ଟ କରିଦିଏ, ମୁଁ ରଖେନି, ତେଣୁ ମୁଁ ସେଇଟା ମୋ ଗାଈମାନଙ୍କଠାରେ ସେଇଟା କିଛି ହେଇନି। ତଥାପି ଯେଉଁ କ୍ରସ୍ ବ୍ରିଡ଼୍ ଗାଈ ରଖିଛନ୍ତି, ତାଙ୍କ ପାଇଁ ଟୀକା କ'ଣ ବର୍ଷକୁ କେତେଟି କ'ଣ ରହୁଛି ଟୀକା ସିଷ୍ଟମ? ଟୀକା ବୋଲେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଟୀକା ଦିଆହେଉଛି, ଦିଆହେଉଛି ଆପଣ କ'ଣ କ'ଣ ସବୁ ଟୀକା ରହୁଛି? ଟୀକା ସେ ଲମ୍ଫିଙ୍ଗ ପାଇଁ ଦେଉଥିଲେ ଆଉ, ଲମ୍ଫିଙ୍ଗ ପାଇଁ ଆଉ ଫାଟୁଆ ପାଇଁ ବି ଦିଆହେଉଥିଲା ଆଉ। ଲଳିତା, ଆପଣ ଯେଉଁ ଫାର୍ଷ୍ଟ ଷ୍ଟାର୍ଟିଂ ଯେଉଁ ଗାଈ ଆପଣ ରଖିଲେ ଏବଂ ଗୁହାଳ, ଆପଣ କେତେ ଖର୍ଚ୍ଚ ଆସିଯାଇଥିଲା? ତଥାପି ଖର୍ଚ୍ଚ ବୋଲେ 70-80 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଇଛି। ତଥାପି ଏବେ ଯେଉଁ 5ଟି ଗାଈ ଆପଣ ହେଇଯାଇଛି ଆପଣଙ୍କର, ଯେ କି କେତେ କ'ଣ ଖର୍ଚ୍ଚ ପୁଣି ଆପଣଙ୍କର ବଢ଼ିଥିବ କି କ'ଣ, କେମିତି ଏ ଯେଉଁ ଗାଈ କିଣିବାକୁ ପଡ଼ିଲା ନା ନାହିଁ ସେଇ ତାରି ଛୁଆରୁ ଆପଣ ବଢ଼େଇଛନ୍ତି? ନାହିଁ, ତାରି ଛୁଆରୁ ମୋର ଏଗୁଡ଼ା ସବୁ ବଢ଼ିଛନ୍ତି, ତାର ଛୁଆରୁ ବଢ଼ିଛନ୍ତି। ଆପଣ ଏଇ ଯେଉଁ 5ଟି ଗାଈ ରଖିଛନ୍ତି, ଯେ କି ତାଙ୍କର ମାସକୁ ମିନିମମ୍ ଖାଇବା ପିଇବା ଖର୍ଚ୍ଚ କିମ୍ବା ମେଡ଼ିସିନ୍ ଫେଡ଼ିସିନ୍ ଧରିକି କେତେ କ'ଣ ଖର୍ଚ୍ଚ ହେଇଯାଉଛି ମାସକୁ ଆପଣଙ୍କର?
ତଥାପି ମାସକୁ ଦିନକୁ ଆଭରେଜ୍ କଲେ ଦାନା ଖାଉଛନ୍ତି 1200-1300 ଟଙ୍କାର ଦାନା ଖାଉଛନ୍ତି, 10,000 ଖଣ୍ଡେ ପଡ଼ିଯାଉଛି ମାସକୁ ତାଙ୍କର ଖାଇବା ଖର୍ଚ୍ଚ। ମେଣ୍ଟେନାନ୍ସ ବି ତାର ଅଛି, ମେଣ୍ଟେନାନ୍ସ 1000-2000 ଟଙ୍କା ଯାଉଛି ଗାଈଙ୍କ ପିଛା। ତ ଦର୍ଶକ ବନ୍ଧୁ, ଲଳିତ ବାବୁ ଯିଏକି କହିଲେ ତାଙ୍କରି ଗୋଟିଏ ଗାଈରୁ ଷ୍ଟାର୍ଟ କରିଥିଲେ ଏବଂ 80,000 ଭଳିଆ ଖର୍ଚ୍ଚ କରିଥିଲେ, ଏବେ 5ଟି ଗାଈ ତାଙ୍କରି ଛୁଆରୁ ଛୁଆକୁ ନେଇକି 5ଟି ଗାଈ ହେଲେଣି, ଯିଏକି 5ଟି ଗାଈ ମାସକୁ ତାଙ୍କର 10,000 ଆଭରେଜ୍ ଖର୍ଚ୍ଚ ଆସିଯାଉଛି। ଏବଂ ଲଳିତ ବାବୁ ଯେଉଁ 10,000 ଖର୍ଚ୍ଚ କରୁଛନ୍ତି, ଏବେ ମାସକୁ ଆପଣ କେତେ କ'ଣ କ୍ଷୀରରୁ ଇନକମ୍ କରୁଛନ୍ତି? ତଥାପି ପ୍ରଫିଟ୍ 15,000 ଟଙ୍କା ଖଣ୍ଡେ ହେଉଛି। 15,000 ହେଉଛି ମାସକୁ? ମାସକୁ ଗୋଟିଏ ଗାଈ ମ୍ୟାକ୍ସିମମ୍ ସେ ଗାଈ ଖାଇ ପିଇକି ମାସକୁ 5,000-6,000 ଭିତରେ ଟଙ୍କା ସେ ଦେବ ଗୋଟିଏ ଗାଈ। ଠିକ୍ ଅଛି। ତ ଲଳିତ ବାବୁ ଆପଣ ନିଜେ ବୁଝୁଛନ୍ତି ନା ନାହିଁ ଆପଣ ପିଲା କିଛି ରଖିଛନ୍ତି? ନାଇଁ, ମୁଁ ନିଜେ ସବୁ ବୁଝୁଛି। ନିଜେ ବୁଝୁଛନ୍ତି, ପିଲା ରଖିନି କିନ୍ତୁ ଘରେ ମୋତେ ହେଲ୍ପ କରୁଛନ୍ତି ଆଉ। ଠିକ୍ ଅଛି। ଲଳିତ ବାବୁ ଆପଣ ଆଉ ଆଗକୁ ବଢ଼େଇବେ ନା ନାହିଁ ଏତିକିରୁ ରଖିବେ? ନାଇଁ, ଆଗକୁ ଆହୁରି ବଢ଼େଇବାର ଅଛି, ଆଉ ନିଜେ ବି ପ୍ରଗତିକି ମୁଁ ନିଜେ ବି କ୍ଷୀର ଦେଉଛି। କ୍ଷୀର ଦେଉଛନ୍ତି? ହଁ, ମୋତେ ବି ଲୋକ ବି ଆଣିକି ଦେଉଛନ୍ତି, ମୁଁ ବି ନିଜେ ବି କଲେକ୍ସନ୍ କରୁଛି ଆଉ ପ୍ରଗତି ମୋଠୁ ନେଉଛି। ଲଳିତ ବାବୁଙ୍କର ଯିଏକି କ୍ଷୀର ଯେଉଁ ପ୍ରଗତିକି ଦେଉଛନ୍ତି ସେ ବିଷୟରେ ଆଲୋଚନା କରିବା। କ୍ଷୀର ମଇଁଷି କ୍ଷୀର ଏବଂ ଦେଶୀ ଗାଈ କ୍ଷୀର ଏବଂ ଆମର ଜର୍ସି ଗାଈ କ୍ଷୀର କେଉଁ କ୍ୱାଲିଟିର କ'ଣ ରହୁଛି ସେ ଲଳିତ ବାବୁ କହିବେ, ଯିଏକି ଆମେ ନେକ୍ସଟ ଭିଡ଼ିଓରେ ତାଙ୍କରି ଆମେ ଦେଖେଇବା କ୍ଷୀର ବାବଦରେ ଯିଏକି ପ୍ରଗତି କିଭଳି ଦେଉଛନ୍ତି। ତ ଭାଇ ଆପଣ ଆମକୁ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଲେ, ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଚାଷୀ ଭାଇଙ୍କ ସହ ଆଲୋଚନା କଲେ କିଭଳି କ୍ରସ୍ ବ୍ରିଡ଼ିଂ ନେଇକି କାମ କରିବା ଏବଂ କ'ଣ କ'ଣ ସବୁ ସମସ୍ୟା ଏବଂ କ'ଣ ମେଡ଼ିସିନ୍ ସବୁ ଦିଆହେବ ଏବଂ ଦାନା ବାବଦରେ ବି ମଧ୍ୟ କହିଲେ, ଯିଏକି ଭିଡ଼ିଓଟି ଦେଖିଲେ, ଯିଏକି ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।